ଆସନ୍ତୁ ଆଜି ଆଲୋଚନା କରିବା ଧାନ ଅମଳ ସମୟରେ ଲାଗୁଥିବା ପୋକ ଅମଳ ପରବର୍ତ୍ତୀ ଯତ୍ନ ଏବଂ ଆଗାମୀ ଡାଳୁଅ ଧାନ ଚାଷ ବିଷୟରେ କେଣ୍ଡାକଟା ସମ୍ବଳର ପ୍ରାଦୁର୍ଭାବ ଦେଖାଯାଉଥିବା ଅଞ୍ଚଳରେ ଏହାର ଦମନ ପାଇଁ ଏକର ପିଛା ଚାରିଶହ ମିଲିଟର କୁଇନାଲ ଫସ ପଚିଶ ଇସି କିମ୍ବା ପାଞ୍ଚଶହ ମିଲି ଲିଟର କ୍ଲୋରୋଫାଇର ଫସ କୋଡ଼ିଏ ଇସି ଦୁଇଶହ ଲିଟର ପାଣିରେ ମିଶାଇ ସକାଳ ସମୟରେ ଗଛର ନିମ୍ନ ଭାଗରେ ପ୍ରୟୋଗ କରନ୍ତୁ ଧାନ ଅମଳ ସମୟରେ ମୂଷାମାନେ କ୍ଷତି ଘଟାଇଥାନ୍ତି ମୂଷାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ହିଡ଼ରେ ଥିବା ମୂଷା ଗାତ ଗୁଡ଼ିକୁ ଚିହ୍ନଟ କରି ତା ଉପରେ କାଦୁଅ ଲିପି ଗାତ ବନ୍ଦ କରିଦିଅନ୍ତୁ ତା ପରଦିନ ଯେଉଁ ଗାତ ମୁହଁ ଖୋଲା ଥିବ ସେ ଗାତରେ ଆଲୁମିନିୟମ୍ ଫସ୍ଫାଇଡ଼ ସିକ୍ସ ପରସେଣ୍ଟ ଟାବଲେଟ୍ କନାରେ ବାନ୍ଧି ଗାତ ପିଛା ଗୋଟିଏ ରଖି ଗାତ ମୁହଁକୁ କାଦୁଅରେ ବନ୍ଦ କରିଦିଅନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଶତକଡ଼ା ଆଶୀରୁ ପଞ୍ଚାଅଶୀ ପର୍ଯ୍ୟନ୍ତ ଧନ ପାକଳ ହୋଇଗଲାଣି ତାକୁ ଶୀଘ୍ର ଅମଳ କରିଦିଅନ୍ତୁ ଧାନ ଅମଳ ପରେ ଭଲ ଭାବରେ ସଫା କରି ଧାନକୁ ସିମେଣ୍ଟ ଚଟାଣରେ ତିନିରୁ ଚାରି ସେଣ୍ଟିମିଟର ବହଳରେ ସମାନ ଭାବରେ ଖେଳାଇ ତାକୁ ଖରାରେ ଶୁଖାଇ ଦିଅନ୍ତୁ ଖାଦ୍ୟ ଉପଯୋଗୀ ବା ସାଇତି ରଖିବା ପାଇଁ ଅତି କମ୍ରେ ଚଉଦ ପ୍ରତିଶତ ଆଦ୍ରତା ପର୍ଯ୍ୟନ୍ତ ଶୁଖାଇବା ଆବଶ୍ୟକ ବିହନ ପାଇଁ ଉଦ୍ଦିଷ୍ଟ ଧାନକୁ ବାର ପ୍ରତିଶତ ଆଦ୍ରତା ପର୍ଯ୍ୟନ୍ତ ଶୁଖାଇବା ଆବଶ୍ୟକ ଧାନ ଠିକ ଭାବେ ଶୁଖିବା ପରେ ଜଳୀୟ ଅଂଶ ପ୍ରତିରୋଧକ କ୍ଷମତା ଥିବା ছোট অখা বা কোঠরীতে সাইতি রাখতু ধান সাইতি রকি বস্তা বা কোঠরীতে পোক দেখা দেলে আলুমিনিয়ম ফসফাইড টাবলেট এক টন ধান পিছা তিনোটি ট্যাব্লেট কনার গুড়াই রাখত এহা উপরে ভালোভাবে তারপোলি ঘোড়াই দি যে কিছি ফাঁকা জায়গা নরুহে সাত রু দশ দিন পর্যন্ত কোঠৰী বা বস্তাৰ মুহ কু ভাল ভাৱে বন্দ ৰখ লোক চলপ্ৰচল কৰো জাগাৰে এই প্ৰয়োগ কৰো নাই ডাঙৰ ধান কৰিবীভ মানুহ অনুৰোধ যে উত্তমমানৰ বিহন সংগ্ৰহ কৰি ৰখা অধিক অমলক্ষম কিছম যথা চিয়াৰ ধান ছ নবীন ললাট উন্নত ললট খণ্ডগিৰি মীনাধান এঘাৰ চিয়াৰ ধান দুইশ পাঁচ ইত্যাদি নিৰ্ভৰযোগ্য অনুষ্ঠানৰ ସଂଗ୍ରହ କରି ରଖନ୍ତୁ ଉପକୂଳ ଲୁଣି ଜମି ପାଇଁ ଲୁଣା ଶଙ୍ଖି କିସମ ବ୍ୟବହାର କରନ୍ତୁ କାଦୁଅ ବୁଣା ଧାନ ଚାଷ ପାଇଁ ନବୀନ ଶତାବ୍ଦୀ ଉନ୍ନତ ଲଲାଟ ଓ ସିଆର୍ ଧାନ ଦୁଇଶହ ତିନି ବ୍ୟବହାର କରିପାରିବେ ଡାଳୁଅ ଧାନ ଚାଷ ନିମନ୍ତେ ତଳି ଘେରା ପ୍ରସ୍ତୁତ କାମ ଆରମ୍ଭ କରିଦିଅନ୍ତୁ ଆଗାମୀ ଦିନରେ ସମ୍ଭାବ୍ୟ ବାତ୍ୟାର ଆଶଙ୍କା ଥିବାରୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଯେଉଁମାନଙ୍କ ଜମିରେ ଧାନ ପାକଳ ହୋଇଗଲାଣି ତାକୁ ଯଥାଶୀଘ୍ର ଅମଳ କରିଦିଅନ୍ତୁ ଜଳସେଚିତ ମଧ୍ୟମୁଖୀ ସମୟ ଜମିରେ ଧାନ କାଟିବା ପରେ ଜମିକୁ ପଡ଼ିଆ ନ ପକାଇ ଆଳୁ ସୂର୍ଯ୍ୟମୁଖୀ ଚିନାବାଦାମ ଓ ଶୀତଦିନିଆ ମକା ଇତ୍ୟାଦି ଫସଲ ଚାଷ କରନ୍ତୁ